ତ ନମସ୍କାର ଭାଇମାନେ, ଏଫ୍ ଏମ୍ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଭିଡ଼ିଓଟି ବେଶୀ ବଡ଼ କରିବିନି, ସର୍ଟରେ ଇମ୍ପୋର୍ଟାଣ୍ଟ ଟପିକ୍ କହିକି ସାରିଦେବି। ଆଉ ହଁ, ତ ହୋମଗାର୍ଡ଼ର ଯେଉଁ ପୋଷ୍ଟ ବାହାରିଥିଲା କେଉଁଝର ଡିଷ୍ଟ୍ରିକ୍ଟର, ତ ସେଟାର କିଛି ମୁହୂର୍ତ୍ତପୂର୍ଣ୍ଣ ନୋଟିସ୍ଟା ଆସିଛି। ତ ଯେଉଁ ଭାଇମାନେ ଜାଣି ସାରିଛନ୍ତି, ତ ଭିଡ଼ିଓଟି ସ୍କିପ୍ କରିପାର, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଭାଇମାନେ ଜାଣିନାହ, ତ ଜମା ବି ସ୍କିପ୍ କର ନାହିଁ, କାହିଁକିନା ତ ଆଗକୁ କ'ଣ ପ୍ରୋବ୍ଲେମ୍ ହେବ, କାହିଁକିନା ଫର୍ମ ରିଜେକ୍ଟ ହେଇଯିବାର ଏଇ ଏଇ ଇଏରେ ନୋଟିସ୍ଟା ଆସିଛି। ଠିକ୍ ଅଛି, ତ ମୁଁ ପଢ଼ି ଦେଉଛି କ'ଣ ନୋଟିସ୍ ଆସିଛି, ଲେଖା ହେଇଛି। ତ କେଉଁଝର ଜିଲ୍ଲାର ଗୃହରକ୍ଷୀ ପଦବୀ 2025 ନିମନ୍ତେ ସମସ୍ତ ଆବେଦନକାରୀ ସେମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଅନେକ ଆବେଦନକାରୀ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ ହେଉ, ବାରିକ ହେଉ, ତ ଯେକୌଣସି ବି ଯେଉଁ ପୋଷ୍ଟ ଫାଙ୍କା ଥିଲା, ଆପଣମାନେ ଭାଇମାନେ ଯେଉଁ ପକାଇଥିଲେ, ଠିକ୍ ଅଛି, ତ ରୋଷେଇ ଜ୍ଞାନ ହେଉ, ବିଦ୍ୟୁତ ମିସ୍ତ୍ରୀ ହେଉ, ତ କାଠ କାମ, ଦରଜି, ତ ଯେକୌଣସି ବି ଆପଣମାନେ ଯେଉଁ ଫର୍ମ ପକାଇଥିଲେ, ସେମାନଙ୍କର ଯେଉଁ 5, ସରି, ଏଇ ଯେଉଁ ଲେଖା ହେଇଛି ଯେ ତେଣୁ ଯେଉଁ ଆବେଦନକାରୀ ଏମାନେ ଏକରୁ ଅଧିକ ଚୟନ କରିଛନ୍ତି, ସେମାନେ 5/6/25 ତାରିଖରୁ 6/6/25 ତାରିଖ 8ଟା ସମୟ ସନ୍ଧ୍ୟା 6ଟା ସମଦେଷ୍ଟା ଓ ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟରେ ରିଜର୍ଭ ପୋଲିସ କେଉଁଝର ପରିସରରେ ଆସି ଆବଶ୍ୟକ ପରିବର୍ତ୍ତନ କରିବେ, ନଚେତ୍ ତାଙ୍କର ପ୍ରଥମ ଚୟନକୁ ଅଗ୍ରାଧିକାର ଦିଆଯିବ। ତ ଯେଉଁ ଭାଇମାନେ କ'ଣ କରିଛନ୍ତି କି ଗୋଟେକୁ ଗୋଟେ ତ ଆବେଦନ କରିଛନ୍ତି, ତ ତା ଭିତରେ ବି ଡବଲ୍ ଆବେଦନ କରିଦେଇଛନ୍ତି। ତ ଏକରୁ ଅଧିକ ଆବେଦନ କରିଛନ୍ତି, ତ ସେଠାରେ ଯେଉଁ ଫାଷ୍ଟ ଆବେଦନ କରିଥିବେ ଯେଉଁ ଫର୍ମଟାକୁ, ସେଟା ଯେକୌଣସି ମିସ୍ତ୍ରୀ ହେଉ, ଯେଉଁ ରୋଷେଇ କାମ ହେଉ, କାଠ ମିସ୍ତ୍ରୀ ହେଉ, କମ୍ପ୍ୟୁଟର ଜ୍ଞାନ ହେଉ, ଗାଡ଼ି ଚାଳକ ହେଉ, ତ ଫାଷ୍ଟ ଯେଉଁଟା ଆପଣମାନେ ଆବେଦନ କରିଥିବେ, ତ ସେଇଟାକୁ ହିଁ ସେମାନେ ଧରିବେ, ନହେଲେ ଟୋଟାଲ୍ ସେ ରିଜେକ୍ଟ କରିଦେବେ। ତ ଭାଇମାନେ, ତ ଏତେ କଷ୍ଟ କରିକି ଲାଭ କ'ଣ? ଯଦି ଆପଣମାନେ ରିଜେକ୍ଟ ହେଇଯାଉଛନ୍ତି, ତ ଏତେ କଷ୍ଟ କରିକି ଲାଭ କ'ଣ? ଠିକ୍ ଅଛି, ତ ସେଥିପାଇଁ ତ ଆପଣମାନେ କ'ଣ ଯାଇକି ଯେଉଁ ଫର୍ମ ପକାଇଛନ୍ତି, ତ ଗୋଟେ ଆପ୍ଲାଏ କରିକି ଆଉ ସବୁ ରିଜେକ୍ଟ କରିଦିଅନ୍ତୁ ଆପଣମାନେ। ଠିକ୍ ଅଛି, ତ ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ରହିଲି, ଜୟ ଜଗନ୍ନାଥ।